ସିକିମ୍ ବନ୍ୟାରେ ଓଡ଼ିଆ ପୁଅ। କେଉଁ ମୁହୂର୍ତ୍ତରେ ଆସିବ ଡାକରା ସମନ ପୁରୀରୁ ଡାକ, ପାଣି ହେଉଥାଉ ହେଉ କିମ୍ବା ନିଆଁ ହେଉ ସ୍ଥଳ କିମ୍ବା ଆକାଶ। ସିକିମ୍ ବନ୍ୟାରେ କେତେ ହଜିଗଲେ ଖୋଜି ମିଳୁନାହିଁ ଶବ, ପଙ୍କ କାଦୁଅରେ ପୋତି ହୋଇଛନ୍ତି ଖୋଜୁଛନ୍ତି ବୀରଗଣ। ଓଡ଼ିଶାର ପୁଅ ବୀର ଯବାନ ଦେଶ ପାଇଁ ଲଢ଼ୁଥିଲା, ବନ୍ୟା ବିପନ୍ନଙ୍କୁ ଉଦ୍ଧାରିବାକୁ ଯାଇ ନିଜେ ସେଠି ହଜିଗଲା। ମାଆର କୋଳରେ ଚିର ନିଦ୍ରା ଗଲା ମହାନ ବୀର ସିଏ, 7 ମାସେ ବିଭା ହୋଇଥିବା ସ୍ତ୍ରୀ କେମିତି ବଞ୍ଚିବ ସିଏ। ଦୁନିଆର ରୂପ ଦେଖିବା ପାଇଁକି କିଏ କେବେ ବୁଲିଯାଏ, ବୁଲୁ ବୁଲୁ ସେଠି ବିପଦ ଆସଇ ଜାଣି ତ ନଥାନ୍ତି କିଏ। ବୁଲି ଯାଇଥିଲେ ଅନେକ ପର୍ଯ୍ୟଟକ ଦେଶୁ ଅବା ବିଦେଶରୁ, କିଏ କେଉଁଠାରେ କେଉଁ ଅବସ୍ଥାରେ କେମିତି ଅଛନ୍ତି ସବୁ। କାଲି ଥିଲା ଯିଏ ବିରାଟ ସୌଧ ଆଜି ସିଏ ଧୂଳିସାତ, ପ୍ରଳୟଙ୍କାରୀ ବନ୍ୟା ଭସାଇ ନ ନେଲା ଦେଖିଲେ ମାଡ଼ଇ ଦୁଃଖ। ପଙ୍କ କାଦୁଅରେ କଲବଲ ହୁଏ ଅନେକ ଲୋକଙ୍କ ଜୀବନ, ପ୍ରଭୁ ଜଗନ୍ନାଥ କରୁଣା ନିଧନ ସଭିଙ୍କ ଜୀବନ ରଖ, ସଭିଙ୍କ ଜୀବନ ରଖ।